ପିଲାମାନେ ଆଜି ମୁଁ ତୁମକୁ ବହୁତ ଭଲ କାହାଣୀଟିଏ କହିବି। ଗୋଟିଏ ଗରିବ ଘରର ପିଲା କେମିତି ପାଠ ପଢ଼ି ବହୁତ ବଡ଼ ମଣିଷ ହେଉଛି। ଚାଲ ପିଲାମାନେ ଏବେ ଆମେ କାହାଣୀଟାକୁ ଆରମ୍ଭ କରିବା। ନୟାଗଡ଼ ଜିଲ୍ଲାର ଶ୍ୟାମହନପୁର ଗ୍ରାମରେ ଗୋଟିଏ ପରିବାର ବହୁତ ଗରିବ ଥିଲେ। ସେହି ପରିବାରର ଥିଲେ ପିଣ୍ଟୁ, ତା ସ୍ତ୍ରୀ ମିନୁ, ତା ପୁଅ ରାଜୁ ବୋଲି। ପିଣ୍ଟୁ ବହୁତ ଗରିବ ହୋଇଥିବାରୁ ସିଏ ଚାଷ କାମ କରେ। ଚାଷ କାମ କରୁଥିବାରୁ ବହୁତ କଷ୍ଟ ହୁଏ ଘର ଚଳେଇବା ପାଇଁ। ଏମିତି କିଛି ଦିନ ଗଲା ପରେ ପିଣ୍ଟୁ ତା ପୁଅ ରାଜୁକୁ କହେ, ଦେଖେ ପୁଅ ରାଜୁ, ମୁଁ ତୋତେ ଆଉ ପାଠ ପଢ଼େଇ ପାରିବି ନାହିଁ। ତୁ ଏବେ ମୋତେ କାମରେ ସାହାଯ୍ୟ କରେ। ଏସବୁ କଥା ଶୁଣି ରାଜୁ ବହୁତ ମନ ଦୁଃଖ କରେ। ଆଉ ମନ ଦୁଃଖ କରି ତା ବାପାକୁ କୁହେ, ବାପା ମୁଁ ପାଠ ପଢ଼ିବି, ତମକୁ ବି କାମରେ ସାହାଯ୍ୟ କରିବି। ଆମର ଯେଉଁ ପନିପରିବା ଫସଲ ହେଇଛି ମୁଁ ତାକୁ ନେଇ ବେପାରକୁ ଯିବି, ହାଟରେ ବିକିବି। ଏ ଶୁଣି ପିଣ୍ଟୁ କୁହେ, ଠିକ୍ ଅଛି ପୁଅ, କାଲି ସକାଳୁ ତୁ ପରିବା ନେଇ ହାଟକୁ ଯିବୁ। ଯା ଶୋଇପଡ଼ିବୁ, ଏବେ ବହୁତ ରାତି ହେଲାଣି। ରାଜୁ ଭୋର 4ଟାରୁ ଉଠି ପାଠ ପଢ଼ୁଥାଏ। ସକାଳ ପାଇଲା କ୍ଷଣୁ ପରିବା ନେଇ ହାଟକୁ ଯାଏ ପରିବା ବେପାର କରିବା ପାଇଁ। ଆଳୁ ନେବ, ଆଳୁ କିଲୋ 20, ବାଇଗଣ କିଲୋ 30, ଆଳୁ ବାଇଗଣ ଟମାଟୋ, ଆଳୁ ନେବ ଆଳୁ। ଏମିତି କେତେ ପ୍ରକାରର ପନିପରିବା ରାଜୁ ବେପାର କରେ। ବେପାର କରିସାରି ଘରକୁ ଆସେ। ରାଜୁ ବାପା ପିଣ୍ଟୁ ରାଜୁକୁ ଦେଖି ପଚାରେ, ପୁଅ ରାଜୁ, ତୁ କ'ଣ ସବୁ ପନିପରିବା ବେପାର କରିଦେଲୁ? ରାଜୁ କୁହେ, ହଁ ବାପା, ମୁଁ ସବୁ ପନିପରିବା ବେପାର କରିଦେଲି। ଏବେ ମୋ ଟାଇମ୍ ହେଇଗଲାଣି, ମୁଁ ଏବେ ସ୍କୁଲ ଯାଉଛି। ପୁଣି କାଲି ପନିପରିବା ନେଇ ସକାଳୁ ବେପାରକୁ ଯିବି। ଏସବୁ କହି ରାଜୁ ବାହାରି ପଡ଼େ ସ୍କୁଲ ଯିବା ପାଇଁ। ଏପଟେ ପିଣ୍ଟୁ ଭାବେ, ମୋ ପୁଅ ରାଜୁ ବହୁତ ପରିଶ୍ରମ କରୁଛି। ଏସବୁ ଭାବି ପିଣ୍ଟୁ, ହେ ଭଗବାନ, ମୋ ପୁଅ ରାଜୁ ବହୁତ ପରିଶ୍ରମ କରି ପାଠ ପଢ଼ୁଛି। ତାକୁ ତୁମର ଆଶୀର୍ବାଦ ଦରକାର ପ୍ରଭୁ, ଆଶୀର୍ବାଦ ଦରକାର। ଏମିତି ହୋଇ ଦିନ ଯାକ ଗଲା। ପୁଣି ଭୋର 4ଟାରୁ ଉଠି ରାଜୁ ପାଠ ପଢ଼ିଲା। ପୁଣି ସକାଳୁ ଉଠି ଠେଲା ଗାଡ଼ି ନେଇ ବଜାରକୁ ଗଲା। ଏମିତି କାମ ରାଜୁ କିଛି ବର୍ଷ ପର୍ଯ୍ୟନ୍ତ ଲଗାତାର ଜାରି ରଖିଲା। କିଛି ଦିନ ପରେ ରାଜୁ ଭଲ ବଡ଼ ଚାକିରି ମଧ୍ୟ ବି କରିଲା। ଆଉ ସେଇ ଖୁସିରେ ତା ବାପା ମା ବହୁତ ଖୁସି ହେଲେ। ରାଜୁ ପିଲାଦିନୁ ବହୁତ ପରିଶ୍ରମ ବା କଷ୍ଟ କରିଥିଲା ବୋଲି ଏବେ ବହୁତ ସୁଖରେ ରହୁଛି। ସେମିତି ପିଲାମାନେ ତୁମେ ସେମିତି ପରିଶ୍ରମ ଆଉ ସାହସ ରଖିବ, ଆଉ ଦିନେ ନା ଦିନେ ତୁମେ ସକ୍ସେସଫୁଲ୍ ବି ମଧ୍ୟ ହେବ। ଏଠି ଆମର କାହାଣୀ ଶେଷ ହୋଇଲା। ପିଲାମାନେ ତମେ କ'ଣ ବୁଝିଲ ଏଥିରୁ? କି ଯେତେ ଗରିବ ହୋଇଥିଲେ ମଧ୍ୟ ଯଦି ତମର ଚେଷ୍ଟା ଆଉ ସାହସ ଥିବ ତାହେଲେ ତମେ ପାଠ ପଢ଼ି ବହୁତ ବଡ଼ ଲୋକ ମଧ୍ୟ ବି ହେଇପାରିବ। ମନୋବଳ ସବୁଠାରେ ଥିବା ଦରକାର। ଆଜିର କାହାଣୀ ଏତିକିରେ ରଖୁଛି। ଆଉ ଗୋଟେ ଆମେ କଥା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।